ବାଲେଶ୍ୱର ଜିଲ୍ଲା ନୀଳଗିରିରେ ରଥଯାତ୍ରା ବନ୍ଦ ରହିଛି। କଟକଣା ଭିତରେ କେବଳ ଜଗନ୍ନାଥ ମନ୍ଦିରର ନୀତିକାନ୍ତି କରାଯାଉଛି। ରଥ ନିର୍ମାଣ ଅଧାରେ ରହିଛି। ସେହିପରି ଅଣସର ଘରେ ନବଯୌବନ ଦର୍ଶନ ପରେ ବିନା ଭକ୍ତରେ ନୀତିକାନ୍ତି କରାଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ ରଥଯାତ୍ରା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମନ୍ଦିର ସେବାୟତଙ୍କୁ ନୀତିକାନ୍ତି ସମ୍ପର୍କରେ ନିର୍ଦ୍ଦେଶ ଆସିନଥିବା ସେବାୟତ କହିଛନ୍ତି। ଅନ୍ୟପଟେ ଦାୟିତ୍ୱରେ ଥିବା ଠାକୁର ମହାଲ ନିର୍ବାହୀ ଅଧିକାରୀ ନିରଞ୍ଜନ ଧଳ କହିଛନ୍ତି, ଶଗଡ଼ ଗାଡ଼ି ଦ୍ୱାରା ମାଉସୀମା ମନ୍ଦିରକୁ ବିଗ୍ରହଙ୍କୁ ନେଇ ମନ୍ଦିରରେ ରଥଯାତ୍ରା ନୀତିକାନ୍ତି ପାଇଁ ଜିଲ୍ଲାପାଳଙ୍କୁ ଅନୁମତି ମଗାଯାଇଛି। ନିର୍ଦ୍ଦେଶ ଆସିଲେ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି। ତେବେ ଆଜି ନୀଳଗିରିରେ ରଥଯାତ୍ରା ଅନୁଷ୍ଠିତ ହେବାର ବିଧି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନୀଳଗିରିରୁ ଆମ ପ୍ରତିନିଧି ପ୍ରିୟନାଥ ବେହେରା। ପ୍ରିୟନାଥ, ନୀଳଗିରିରେ ମଧ୍ୟ ଶ୍ରୀକ୍ଷେତ୍ର ରଥଯାତ୍ରା ପରଦିନ ରଥଯାତ୍ରା ଅନୁଷ୍ଠିତ ହୁଏ, ତ ଆଜି ସେଭଳି କୌଣସି ସୂଚନା ଆସିଲାଣି କି କିଛି ଜଣାପଡ଼ିଲାଣି ଯେ ରଥଯାତ୍ରା ତ ହେବ ନାହିଁ କିନ୍ତୁ ଯେଉଁ ବିଧି ଅନୁଷ୍ଠିତ ହେବ, ଯେଉଁ ନୀତି ସମ୍ପନ୍ନ ହେବ, କ'ଣ ସେହି ନୀତି ରହିବ, କିଭଳି ଭାବରେ ତାକୁ ପାଳନ କରାଯିବ? ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଯୋଉ କହିବା କଥା, ଗତକାଲି ଯେତେବେଳେ ପୁରୀରେ ରଥଯାତ୍ରା ହୁଏ, ଆମର ସେଇଦିନ ନୀଳଗିରିରେ ପହଣ୍ଡି ବିଜେ ହୋଇଥାନ୍ତି, ରଥାରୂଢ ହୋଇଥାନ୍ତି ଶ୍ରୀଜୀଉ। ଆଉ ଆଜି ଏବଂ ଆସନ୍ତାକାଲି ଦୁଇ ଦିନ ଧରି ନୀଳଗିରି ରଥ ଟଣା ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ରଥଯାତ୍ରା ଯେହେତୁ ବନ୍ଦ ଦିଆଯାଇଛି, କେବଳ ମନ୍ଦିର ଭିତରେ ନୀତିକାନ୍ତି ହେବା କଥା। କିନ୍ତୁ ପ୍ରଶାସନ ପକ୍ଷରୁ ଯୋଉ ଠାକୁର ମହଲ, ଆମର ଠାକୁର ମହଲ ଟ୍ରଷ୍ଟ ଅଛି, ଠାକୁର ମହଲ ତାକୁ ସବୁ ପ୍ରକାର ନୀତି ନିୟମ ପ୍ରସ୍ତୁତ କରିଥାନ୍ତି ଏବଂ ମନ୍ଦିର ସେବା ସେମାନଙ୍କୁ ପ୍ରଦାନ କରିଥାନ୍ତି ଯେ ଏଭଳି ନୀତିକାନ୍ତି କରାଯିବ। ଯେହେତୁ କରୋନା କଟକଣା ପାଇଁ ଯେହେତୁ ନୀତିକାନ୍ତି ସେମାନଙ୍କୁ କିଛି କୁହାଯାଇନି, ତେଣୁ ମନ୍ଦିର ଭିତରେ ଯାହା ପୂଜକ ସେବା ଅଛନ୍ତି, ଯେମାନେ ଯାହା ନୀତିକାନ୍ତି କରିବା କଥା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ରଥ ନୀତିକାନ୍ତି ତାହା ବିଭ୍ରାଟ ହୋଇଛି, ରଥ ଯେହେତୁ ନିର୍ମାଣ ହେଇନାହିଁ, ତ ରଥର କିଭଳି ଚାଲିବ କଣ ଚାଲିବ ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ମୋ ସହିତ ପୂଜକ ଅଛନ୍ତି, ସେବାୟତ ଅଛନ୍ତି, କଥା ହେବା। ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି କଣ ଚାଲିଛି, ଯୋଉ କୁହାଯାଉଛି ଗୋଟେ ନୀତିକାନ୍ତି ବିଭ୍ରାଟ ହେଇଛି ବୋଲି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ନୀତିକାନ୍ତି ଯେଟା କହିଲେ ରଥଯାତ୍ରା, ତ ରଥ ନାହିଁ ତ ଠାକୁରଙ୍କର ନୀତିକାନ୍ତି କେମିତି ହେବ? ଯଦି ରଥ ଆପଣ ଦେଖିବେ ପୂର୍ବ ବର୍ଷ, ଗତ ବର୍ଷ ତ ରଥ ଠିଆ ହେଇଥିଲେ, ଧ୍ୱଜା ଲାଗିଥିଲା, ସେ ନେତ୍ରୋତ୍ସବରେ ଧ୍ୱଜା ଲାଗେ, ତ ଏସବୁ କାର୍ଯ୍ୟକ୍ରମ ଥିଲା ବୋଲି ତ ଶଙ୍କରାଚାର୍ଯ୍ୟ ଏଇ ନିଷ୍ପତ୍ତି ନେଇଥିଲେ ଯେ ପ୍ରାଶ୍ଚିତ କରାଯାଇଥିଲା, ତ ଏଥିରେ ରଥ ହିଁ ବନ୍ଦ କରାଗଲା। ତ ଭିତରେ ନୀତିକାନ୍ତି କେମିତି ହେବ? ତ ଭିତର ନୀତି ଯାହା ହେବା କଥା ସେୟା ହିଁ ହେଉଛି, କିନ୍ତୁ ରଥ ନୀତିର ସେମିତି କିଛି ହେବାର ନାହିଁ। ଆଜି ଯେହେତୁ ନୀଳଗିରି ରଥଯାତ୍ରା ପରମ୍ପରା ଅନୁଯାୟୀ ରୀତିନୀତି ଅନୁଯାୟୀ କଣ କଣ ସବୁ ପୂଜା କହିଲି, ମନ୍ଦିର ଦେଉଳରେ ଯାହା ନୀତନୈମିତିକ ନୀତି ହୁଏ ସେଇଭଳିଆ ନୀତି ହୋଇଛି। ତାପରେ ପ୍ରଶାସନିକ ହିସାବରେ ତ କୌଣସି ଆଲୋଚନା ହେଇନାହିଁ, ଯଦି କୌଣସି ହୁଏ କଣ ଠାକୁରଙ୍କର ଇଚ୍ଛା ହବ। ସତ୍ୟ ଶୁଣିଥିବେ ଯେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ସେମାନଙ୍କୁ କୌଣସି ନିର୍ଦ୍ଦେଶ ଦିଆଯାଇନି ଯେ କଣ ନୀତିକାନ୍ତି କରାଯିବ, ପ୍ରଭୁଙ୍କର କଣ ସେବା କରାଯିବ। ଆମ ସହିତ ଆଉ ଜଣେ ଅଛନ୍ତି, ସେବାୟତ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପାଖରୁ କଣ କିଛି ଅନୁମତି ଆସିଲାଣି କି ନାହିଁ? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି କିଛି ନୀତି ପାଇଁ ନିର୍ଦ୍ଦେଶ ଆସିନାହିଁ। ଯେଉଁ ନୀତି ନିର୍ଦ୍ଦେଶ ବର୍ତ୍ତମାନ ଆଜି ଆମର ରଥାରୂଢ଼ ହୋଇକି ଆଜି ଠାକୁର ମହାପ୍ରଭୁ ବସିଥାନ୍ତି ହେଉଛି ରଥ ଉପରେ, କିନ୍ତୁ ଆମକୁ କୌଣସି ନିର୍ଦ୍ଦେଶ ଆସିନାହିଁ। ସେଇ ଅଣସର ଘରେ ସେଇ ପୀଠରେ ବସିଛନ୍ତି, ଚକା ଲାଗିରେ ବସିଛନ୍ତି ଜଗନ୍ନାଥ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ କିଛି ବି ଆମକୁ କହିଲେ ନାହିଁ, ରଥଟା ଛୋଟ ରଥ ହଉ କି ବଡ ରଥ ହଉ, କେମିତି କଣ ଠାକୁର କଣ କେମିତି ଯାଇକି ସିଂହାସନକୁ ଯିବେ, ଏବଂ ବର୍ତ୍ତମାନ ସବୁଠୁ ମୁଖ୍ୟ ବିଷୟ ହେଉଛି ସିଂହାସନ, ଯେହେତୁ ଠାକୁର ଯାଇପାରୁନାହାନ୍ତି, ଆଗକୁ କଣ କେମିତି ସିଂହାସନକୁ ଠାକୁର ଉଠିପାରିବେ କି ନାହିଁ ସେ ନେଇ ଇଏ ନାହିଁ। ବୋଧ ହୁଏ ତାଙ୍କ ପାଖରେ ଶାସ୍ତ୍ରୀ ମତ ଅନୁସାରେ କୌଣସି ନିର୍ଦ୍ଦେଶ ବାହାରକୁ ଆସିପାରୁ ନାହିଁ, ଏବଂ ରଥଯାତ୍ରାର ବିକଳ୍ପ ଯେହେତୁ ନାହିଁ ସେଥିପାଇଁ ସେମାନେ କିଛି ଦେଇପାରୁନାହାନ୍ତି। ଜଗନ୍ନାଥଙ୍କର ବର୍ତ୍ତମାନ ଆମର ପ୍ରତ୍ୟେକ ଦିନ ଯୋଉ ନୀତି ହୁଏ ସେଇ ନୀତି ବର୍ତ୍ତମାନ ଚାଲିଛି। ଜଗନ୍ନାଥ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଏବେ ବି ନୀଳଗିରି ଜଗନ୍ନାଥ ମନ୍ଦିରର ଯୋଉମାନେ ପୂଜକ ସେବାୟତ ରହିଛନ୍ତି, ଏବଂ ସେମାନଙ୍କ ପାଇଁ ଦ୍ୱନ୍ଦ୍ୱ ହେଉଛି ଯେ ପ୍ରଶାସନ ନିର୍ଦ୍ଦେଶ ଦେଉନି ଯେହେତୁ, ତେଣୁ କ'ଣ ନୀତି ପାଳନ କରିବେ ତାକୁ ନେଇକି ସେମାନେ ସନ୍ଦେହ ଭିତରେ ଅଛନ୍ତି। ଏବଂ ଯେତେବେଳେ ସାରା ରାଜ୍ୟରେ ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ରଥଯାତ୍ରା ଉପରେ କଟକଣା ଜାରି କରାଯାଇଛି, ନୀଳଗିରିରେ ଏକ ସ୍ୱତନ୍ତ୍ର ପରମ୍ପରା ରହିଛି, ତେଣୁ କ'ଣ ରହିବ ନୀତିକାନ୍ତି ତାକୁ ନେଇକି ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟନାଥ।